ଯେମିତି କି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଏଇ ଆମେ ଯେଉଁ ଗେଷ୍ଟ ହାଉସ୍ରେ ଅଛେ ଆର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ମୁଁ ଦେଖାଉଛି ଆମେ ଯେଉଁ ହୋଟେଲରେ ଥିଲୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ହୋଟେଲ ଥିଲା। ଏଇଟା ହେଉଛି ତାର ଭିତର ରିସେପସନ୍। କେତେ ସୁନ୍ଦର ଭାବରେ ଦେଖନ୍ତୁ ମାନେ ସଜେଇଛନ୍ତି ରିସେପସନ୍ଟାକୁ। ତାପରେ ଏଇଠି ଦେଖନ୍ତୁ କେତେ ମାନେ ଆପଣ ଦେଖିକି ଜାଣିପାରୁଥିବେ କି ଯେ କେତେ ବଢ଼ିଆ ଭାବରେ ଡେକୋରେସନ୍ କରାଯାଇଛି। ଏଇ ହୋଟେଲର ନାମଟା ବି ଆପଣମାନେ ଦେଖିଲେ 1905 ଥିଲା। ପୁରା ତ ଦେଖେଇବା ସମ୍ଭବ ନୁହେଁ କାହିଁକିନା ବହୁତ ବଡ଼ ହୋଟେଲ ଥିଲା। ଯେତିକି ମୋ ଦେଖି ସମ୍ଭବ ସେତିକି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏଇଟା ଥିଲା ତାଙ୍କର ବାର୍, ମାନେ ଏଇଠି ଆପଣ କିଛି ବି ଡ୍ରିଙ୍କ ବଗେରା ଆପଣ ନେଇପାରିବେ, କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଆରାମସେ ନେଇକି ଏଇଠି ଆପଣ ଏନ୍ଜୟ କରିପାରିବେ। ଏଇଟା ଥିଲା ତାର ମାନେ ଯେଉଁ ଡ୍ରିଙ୍କ ପାଇଁ ଇଭିନିଂର ସ୍ନାକ୍ସ ପାଇଁ ବି ଏଇ ତଳ ରେଷ୍ଟୁରାଣ୍ଟଟା ଥିଲା। ଦେନ୍ ମାନେ ୟା ତଳେ ବି ଆଉ ଗୋଟେ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ଲଗା ହେଇଛି ସାଇଡ଼ରେ। ଗୋଟେ ଛୋଟ କିନା ଗୋଟେ ସାଇବାବାଙ୍କର ମୂର୍ତ୍ତି ମଧ୍ୟ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଥିଲା ତାଙ୍କର ଆଉ ଗୋଟେ ସେକ୍ସନ୍ ଯେଉଁଠିକି ଆପଣଙ୍କୁ ଯେଉଁ କମ୍ପ୍ଲିମେଣ୍ଟାରୀ ମର୍ଣ୍ଣିଂର ବ୍ରେକଫାଷ୍ଟଟା ଏଇଠି ଆପଣମାନଙ୍କୁ ମିଳିବ। ଏଇ ହୋଟେଲଟା ପୁରାପୁରି ମାନେ ଆପଣଙ୍କର କାଠରେ ତିଆରି ହେଇଛି। ଯେହେତୁ ଏଇଟା ଗୋଟେ 5 ଷ୍ଟାର ହୋଟେଲ ଥିଲା ତ ୟାର ମାନେ ଯେତିକି ଷ୍ଟାଫ୍ ଥିଲେ ଷ୍ଟାଫ୍ର ତ ମାନେ କମତି ନଥିଲା। ସବୁ ମାନେ ସବୁ ଡିପାର୍ଟମେଣ୍ଟ ପାଇଁ ସବୁ ପ୍ରକାର ଷ୍ଟାଫ୍ ଆଭେଲେବଲ୍ ଥିଲେ ଆଣ୍ଡ ଷ୍ଟାଫ୍ ମାନଙ୍କର ବିହେଭିଅର୍ ବି ବହୁତ ହି ଭଲ ଥିଲା। ତ ଚାଲନ୍ତୁ ଏବେ ମାଡ଼ିଯିବା ଆମ ରୁମ୍ ଆଡ଼େ, ଯେଉଁଠିକି ମାନେ ଆମେ ଯେଉଁଠି ଷ୍ଟେ କରୁଛୁ, ଆମେ ଯେଉଁ ରୁମ୍ଟା ନେଇଥିଲୁ। ତ ସେଇ ରୁମ୍ଟା ଯିବା ପାଇଁ ଦେଖିଲେ ମୁଁ ଉପରୁ ଆସିଲି ତଳ ପର୍ଯ୍ୟନ୍ତ। ତ ତଳେ ହିଁ ୟାର ରୁମ୍ ଅଛି, ତ ପୁଣି ତଳକୁ ବି ଅଛି, ଆହୁରି ଉପରକୁ ବି ଅଛି। ମାନେ ହୋଟେଲଟା ସେଇଭଳିଆ। ସବୁ ରୁମ୍ ପାଖରେ ଦେଖନ୍ତୁ ଗୋଟେ ଗୋଟେ ପେଣ୍ଟିଂ ଲଗାହେଇଛି ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି ଆଣ୍ଡ ବହୁତ ୟୁନିକ୍ ମଧ୍ୟ। ଏବେ ମୁଁ ମୋ ରୁମ୍ ପହଞ୍ଚିଗଲି। ଚାଲ ଲକ୍ଟା ଏବେ ଓପନ୍ କରିବା, ଦେଖିବେ ଭିତରଟା କେତେ ସୁନ୍ଦର। ତ ଚାଲନ୍ତୁ ଏବେ ଭିତରେ ଏଣ୍ଟ୍ରି କରିବା। ଭିତରେ ଟିକେ ଖାଲି ଗୋଳେଇ ଘାଣ୍ଟି ଯାଇଛି ଯେହେତୁ ଆମେ ସମସ୍ତେ ଟାୟାର୍ଡ଼ ହେଇକି ଆସିକି ପହଞ୍ଚିଥିଲୁ, ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ରଖିଦେଇଥିଲୁ। ତ ଫାର୍ଷ୍ଟ ଆପଣ ଏଣ୍ଟ୍ରି କଲା ପରେ ଏଇଟା ଗୋଟେ ତାଙ୍କର ବାଥରୁମ୍ ଥିଲା। ଫାର୍ଷ୍ଟ ଏଣ୍ଟ୍ରିରେ ହିଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତାଙ୍କର ବାଥରୁମ୍ ଅଛି। ବାଥରୁମ୍ଟା ବି ବହୁତ ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। ଆ ଭିତରେ ଫେସ୍ ୱାଶ୍, ବଡ଼ି ଲୋସନ୍, ହ୍ୟାଣ୍ଡ ୱାଶ୍, ସାମ୍ପୁ ସବୁକିଛି ଆ ଭିତରେ ଆଭେଲେବଲ୍ ଅଛି। ଦେନ୍ ରୁମ୍ରେ ବି ବେଡ଼୍ ଦେଇଛନ୍ତି। ଆମେ ଗୋଟେ ଏକ୍ସଟ୍ରା ବେଡ଼୍ ବି ମଗେଇଥିଲୁ, ସେଇଟା ବି ଆମକୁ ସେ ଆଣିକି ଡବଲ୍ ବେଡ଼୍ ଦେଇଥିଲେ। ଆମ ଡବଲ୍ ବେଡ଼୍ରେ ଆମର କୁମ୍ଭକର୍ଣ୍ଣ ମ୍ୟାଡ଼ାମ୍ ଶୋଇଛନ୍ତି। ଦେଖନ୍ତୁ ଆମର କୁମ୍ଭକର୍ଣ୍ଣ ମ୍ୟାଡ଼ାମ୍ ସେ ନିଜେ ଜାଣିନି କି ସେ ଭିଡ଼ିଓରେ ଆସେ। ସେ ଭିଡ଼ିଓ ଦେଖିଲା ପରେ ଜାଣିବ କି ତାକୁ ଭିଡ଼ିଓରେ ଆଣାଇଛି ଏଣ୍ଡ ତାକୁ କୁମ୍ଭକର୍ଣ୍ଣ ନାମ ଦିଆଯାଇଛି ବୋଲିକି। ଦେଖନ୍ତୁ ଏଠି ଆପଣଙ୍କୁ ମାନେ କଫି ବଗେରା ପିଇବା ପାଇଁ ଗୋଟେ ଟେବୁଲ୍ ଦିଆଯାଇଛି ଆଣ୍ଡ ଡ୍ରେସିଂ ଟେବୁଲ୍। ଏଇଟା ଦେଖନ୍ତୁ କେତେ ସୁନ୍ଦର ସିନେରୀ କି ଆପଣ ଦେଖିପାରିବେ। ଏଇଟା ଖୋଲି ପାରିବେ ଆପଣ, ଏବେ କିଛି ନେଇଟ୍ ନେଇ ଯଦି ଆମକୁ ଖୋଲିବା ଦରକାର ନାହିଁ କିଛି ବି। ବେଡ଼୍ଟା ଟିକେ ଏକ୍ଚୁଆଲି ଗନ୍ଧା ହେଇଛି କାରଣ ଛୋଟ ପିଲାଙ୍କ ଯେହେତୁ ଆସିଥିଲେ ତ ଆମେ ଫ୍ରେଶ୍ ହେଉଛୁ, ସେବେ ଟିକେ ହେଉଛି ଅପରିଷ୍କାର ହେଇଯାଇଛି। ଡୋଣ୍ଟ ମାଇଣ୍ଡ। ଆଣ୍ଡ ଏଠି ଆପଣ ବସିକି ବି ଟିକେ ମାନେ ରେଷ୍ଟ ବଗେରା କରିପାରିବେ। ସବୁଠୁ ବଡ଼ ଜିନିଷ ହେଲା ଟିଭି ତ ଆପଣ ଦେଖିଲେ। ଦେନ୍ ଆପଣମାନଙ୍କୁ ଆମକୁ ମିଳିଥିଲା ପାଣି ବୋଟଲ ଦେଇଛନ୍ତି ଆଣ୍ଡ ପାଣି ବି ନ୍ୟାଚୁରାଲ ଲାଗୁଛି। ମାନେ କିଛି ବି ବାହାର ଜାଗା କିଛି ଖରାପ ଲାଗିବ ପିଇ ହେବନି। ଗୋଟେ ଜାଗାରେ ଏମିତି ଥାଏ ନା କି ଟିକେ ଡିଫରେଣ୍ଟ ଲାଗେ ପାଣି ପିଇବା ପାଇଁ, ବଟ୍ ଏଠି ବହୁତ ଭଲ, ମାନେ ବହୁତ ବଢ଼ିଆ ଲାଗୁଛି। ତ ଟୋଟାଲ ଆପଣ ଓଭରଅଲ୍ ଦେଖିଲେ କେମିତି ଅଛି, ମାନେ ଉପରେ ବି ଅଛି, ଉପରକୁ ଆମେ ଯାଇନୁ। ତ ଏତିକିରେ ଆପଣମାନେ ଜାଣିପାରୁଥିବେ କି କେମିତି କ'ଣ ରୁମ୍ର ଡେକୋରେସନ୍ ବଗେରା ହେଇଥିବ ଆଉ କ'ଣ କ'ଣ ହେଇଥିବ। ତ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣମାନଙ୍କୁ ଆମ ରୁମ୍ ସିଲେକ୍ସନ୍ କେମିତି ଲାଗିଲା। ଓକେ, ବାଏ।